नमस्कार आज ओडिशा विकास पाक सेपा को स्वागत गरीब असहाय एवं दारिद्र्य सीमारेखा तले बसवास करुवा लोकंर झाटीमाटी घर को हटाई सरकार बासगृह जगह देवाई सर्वदा चेष्टित हेले किसी सरकारी अधिकारी और राजनेता मधुचंद्रिकार सत आठ वर्ष धरी सरकारी घर पाई पूर्णांग करपारंशतफा ग्रामर बहु हिताधिकारी ठिकादार तथा तो राजनेता पाखक दौड़ी दौड़ी होती नयांद देखिबा रासगोविंदपुर ब्लॉक रो स्वतंत्र रिपोर्ट। मयूरभंज जिला रासगोविंदपुर ब्लॉक स्थित कमारडिया पंचायत रे रहिछि बांसतोफा गाँ। एही गाँर शत प्रतिशत लोक आदिवासी लोक अटंती जहांकर जीवन जीविका कहिले दिन मजूरिया छड़ा अन्य किछि नाही। गत 2014-15 आर्थिक वर्ष रे सरकार तरफ ग्राम को प्रधानमंत्री आवास जगाई दिया जाइथिला। आर्थिक अनाटन मधरे कालातिपात करथुबा लोके घरटिए करिबाको असमर्थ थिबारु सेतेबेलर स्थानीय नेता घरटिए करिदेबाको निवेदन करिथिले। हेले नेता गरीब लोकंक दुख बुझिबा त दूरर कथा, निजर स्वार्थ साधन पई अधा अंतरिया भाबे घर करी दुईटी किस्तीर अर्थ उठाई नेइथिबा अभियोग होईछि। ग्रामर लोकमाने राजनेता तथा ठिकादार को कार्य संपूर्ण पई बारंबार निवेदन करिथिले मध्य फल सुन अल्टा धमक मिलुथिबारु निराश होइ गणमाध्यम सम्मुखरे निजर दुख गाळिछन्ति। आम गाँव में बहुत गुड़ा असुविधा रही जो 14-15 मसीह जो इंदिरावास घर दुर्नीति जो गाँव लोक मैंने घर पाई से घर अधा खंडिया करके हरेकृष्ण नायक डाकना हूँ हरिया सी आसिक जो मान घर दिगला से मूँ पाखर वार्क अर्डर ने घर करदेव बोली कहीकि खांडिया दांडिया कर पैसा सब छाटी नापर ताक धरा छुआ किसी देलानी। आम इंदिरावास घर आसते से इंदिरावास घर धानी मुर्मु नार आसला आरटा नहीं हरिया नायक नहीं से घर टा कम्प्लीट करना पैसाटा पाखु नहीं मो शाशु मो शशुर पाखु पैसा नहीं घर टाक कम्प्लीट करना कह आम उपर रागुच सरकार को आम कहते गोटे इंदिरावास घर दिंतु घर तो भांगी जाए से घर भी कम्प्लीट कले आम कई रहा भांगा घर रही घर पाई दे 60,000 टंका दे कि सी तो ना आसला ना करा ना किस कर देखला ना आम जा सी तो कहला तुम्हें कई जाने तुम्हें आसीच आम देखे ना से 2013-14 और 2014-15 आर्थिक वर्ष रे सरकार तरफ आसी प्रधानमंत्री आवास संपर्क उच्च कर्तृपक्ष अभियोग परे मध्य कर्णपात करूना शासक एवं प्रशासकों मिलित सहयोगे हिताधिकारी घर निर्माण पर अर्थ हरिलुट होता कही बुद्धिजीवी तेबे ए संपर्क में रासगोविंदपुर वीडियो ललाटेन्दु सी नूतन भाव में योगदान करिथिबारु तदंत कर दोषी विरोध में आईनगत मामला रुजु करिबे बोली प्रतिश्रुति देइछन्ति। तो जस्ट एवं जॉइन कली आपणु फर्स्ट टाइम मुझे एलिगेशन बाबद शुणी आदि यार सत्यता थी मुझे इनक्वारी करी जो मैंने दोषी एज पर जहाँ आईन अनुजाई कार्यानुष्ठान निया जाई पारे केवल कमाडिया पंचायत कथ कौन ता नुह सरपाकपुर ब्लक प्राय समस्त पंचायत से अवस्था अच्छी अनेक घर गुड़ी अर्धनित अवस्था अच्छी लोक बड़ दयन अवस्था अच्छा कितना स्पेसीफिक जब आम कमाडिया कथ पचारे कमाडिया बहुत गुड़ाए घर रही से बहुत दयन अवस्था थे ना प्रशासन ना राजनेता कहीं मत से कथा कर्णपात करूना ये जो अभियोग बर्तमान अच्छी से अभियोग प्रथम थर नुए द्वितीय थर ये अभियोग तेणु प्रशासन को निवेदन करी तार सठिक तदंत कर से व्यक्ति मानक उपयुक्त न्याय प्रदान करते तेब देखा बाकी रहा केबे एही बांसतोफा ग्रामर यह गरीब हिताधिकारी न्याय मिलू। रासगोविंदपुर तन्मय महांती रिपोर्ट एमबीसी टीवी।
तेबे आपण देखुथिले ए जो चित्र वर्तमान आमे देखौथिलु आपणको किबळे हाबारे प्रकृत हिताधिकारी सेमानकर दुख बयान करुथिले प्रधानमंत्री आवास योजना रे सेमान अंतर्भुक्त तो होइछंती घर खंडे मध्ये जोगाई दिया जायछि किंतु से घर सेमान निर्माण करि पार नहंती जेहेतु आर्थिक अनटन देई एही गरीब असहाय दारिद्र सीमारेखा तले बसवास करथुवा एही अंचलर अधिवासी माने अछंती स्थानीय नेता को सेमाने सेते बेलर स्थानीय नेता को गुहारी मध्य करथिले सेते बेले से घर को जहां निर्माण करथिले ताहा वर्तमान अध पंतरिया होई रहिछि किंतु सेमानकर अवस्था यथापूर्वम तथा परम रहिछि सेमाने वर्तमान 7-8 वर्ष हेब एभली दुर्दिन रे दिन काटुछंती तेबे रास गोविंदपुर बाउंसतफा ग्रामरु आसीछि एभली स्थानीय लोकंकर दुर्दिनर चित्र जेउथिपई सेमाने ठिकादार राजनेतांको पाखकु दौड़ी दौड़ी नयांत मध्ये होई सारलेनी अभिजोग परे अभिजोग मध्य करुछंती किंतु तार कोनोसी सुफल सेमानकु मिली पारु नाही जहार चित्र मध्ये आमे आपनकु वर्तमान देखौतुलु ए हेउछि जेउ लिखित अभिजोगर फर्द मध्ये आपण मान देखुछंती हिताधिकारीक तरफरु मध्ये पंजीकृत करा जायछि सेमानकर जहाँ असुविधा रही किभली भाव समाधान करा किंतु ना शुणुंट शासक प्रशासक कौन सी नेता प्रतिनिधि से मानकर अली अर्दली शुणुंट तेबे बास्तव चित्र कौन एने आम आपको सीधा सड़क नहीं जाऊँ मयूरभर रासगोविंदपुर सेठे उपस्थित अच्छा आम प्रतिनिधि तन्मय महांती तन्मय ये जो घटना बर्तमान सामना को आसी गरीब हिताधिकारी सेमाने प्रधानमंत्री आवास योजनार अंतर्भुक्त तो होती घर खंडे तो पाई किंतु वर्तमान निर्माण करा जाए ना संपूर्ण भाव से घर सेत नेता थिले से गुहारी करते वर्तमान से तरफ़ अधपंतरिया हो रही से घर ना से घर एम रही पार्ना से घर को पूर्णांग रूप दे पार्टी कारण से एक प्रकार दारिद्र सीमारेखा तले अच्छा अभाव अनटन भितर कालतिपात करूँ वर्तमान से घर को पूर्णांग रूप देवाई वर्तमान जी अच्छा सब नेता मंत्री को सेने ठिकादार को अली अर्दली कर सारे कि गुहारी से अभोग कहीं भी कर्णपात करूना मोटामोटी भाव जदि कह हिताधिकारी मैंने सुफल पाई ना एपर्तंत कौन ये पूरा घटना देखो ये रही मयूरभ जिले रही रासगोविंदपुर ब्लक कमाडिया पंचायत बाउंसतफा गाँ जो मयूरभ जिलार आदिवासी एवं उपांत अंचल सेठाकार प्राय जनसाधारण दिन मजुरिया भाव से कालतिपात करते दिन मजुरिया रूप से चलते कि 2013-14 और 14-15 मसीह जिते प्रधानमंत्री आवास योजना घर टी आसला ସେତେବେଳେ ତାଙ୍କ ପଞ୍ଚାୟତର କମାଟିଆ ପଞ୍ଚାୟତର ସ୍ଥାନୀୟ ନେତା ହରେକୃଷ୍ଣ ନାୟକଙ୍କୁ ସେ କାମ ଯୋଉ ଘର ଇନ୍ଦିରା ଆବାସ କାମ ପାଇଁ ସେମାନେ ଦେଇଥିଲେ କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ହେଉଛି ଏଇଟା ଯେ ସେ 2 କିସ୍ତିର ଟଙ୍କା ଉଠେଇ ନେଲେ ଏବଂ ଲୋକଙ୍କ ଘର ଅଧା ପାନ୍ତରିଆ ଭାରି କରିଦେଲେ ଯେତେବେଳେ ହିତାଧିକାରୀ ମାନେ ତାଙ୍କ ଘରକୁ ଗଲେ ଏବଂ ବହୁତ ଥର ଦୌଡ଼ିଲା ପରେ ତାଙ୍କର ଯୋଉ ଘର ଥିଲା ତାଙ୍କୁ ଧମକ ମଧ୍ୟ ଦେଲେ ଏବେ ତାଙ୍କର ଆଉ ଘର ଆସିପାରିବ ନା ସେ ଲୋକ କରିପାରିବେ ଘର ଏନେଇ ଗୋଟେ ବଡ ଚର୍ଚ୍ଚାର ବିଷୟ ରହିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ କାହାରି ଦରଦ ନଥିବା ଅଭିଯୋଗ ଆସିଛି ନିହାତି ଭାବରେ ସେମାନେ ଗୋଟେ ପଟେ ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି ସ୍ଥାନୀୟ ନେତା ମନ୍ତ୍ରୀଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ କରିଛନ୍ତି କିନ୍ତୁ ସେମାନଙ୍କର ଗୁହାରୀକୁ କେହି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି କର୍ଣ୍ଣପାତ ନ କରିବାର ଏକ୍ଜାକ୍ଟଲି କ'ଣ କାରଣ ଆସୁଛି କ'ଣ ଦେଖନ୍ତୁ ଏବେ ରାସଗୋବିନ୍ଦପୁର ବ୍ଲକର ଯୋଉ ଶାସକ ଦଳ ରହିଛନ୍ତି ଶାସକ ଦଳର ବ୍ଲକ ସଭାପତି ହଉଛନ୍ତି ହରେକୃଷ୍ଣ ନାୟକ ସେତେବେଳେ ତାଙ୍କ 2013 ମସିହାରେ ସେ ତାଙ୍କ ୱାର୍ଡ କୋଡ ନେଇଥିଲେ 9 ଜଣ ହିତାଧିକାରୀଙ୍କ ପାଖରୁ ସେତେବେଳେ ସେ ଯୋଉ ହିତାଧିକାରୀଙ୍କ ପାଖରୁ ନେଇଥିଲେ ସେ ହିତାଧିକାରୀଙ୍କ ମଧ୍ୟରୁ କିଛି ବିଧବା ଲୋକ ଥିଲେ ଏବଂ ଅସହାୟ ଲୋକ ଥିଲେ ସେଇ ବିଧବା ଲୋକ ମଧ୍ୟରୁ 3 ଜଣ ଲୋକ ମରିଯାଇଛନ୍ତି ଆଉ ଯୋଉ ବିଧବା ଲୋକମାନେ ଅଛନ୍ତି ସେମାନେ ବହୁତ ଦୟନୀୟ ଅବସ୍ଥାରେ ରହୁଛନ୍ତି ସରକାର କିନ୍ତୁ ଚିନ୍ତା କରୁଛନ୍ତି ଯୋଉ ଗରିବ ଅସହାୟ ମଥାରେ ଘରଟିଏ ଦବା ପାଇଁ କିନ୍ତୁ ତାଙ୍କ ପାଇଁ ସାତ ସ୍ୱପ୍ନ ହେଇଯାଉଛି ସେମାନେ ଆସି ଯେତେବେଳେ ପହଞ୍ଚୁଛନ୍ତି ବ୍ଲକରେ ବ୍ଲକର ପହଞ୍ଚୁଛନ୍ତି ବ୍ଲକର ପ୍ରଶାସନ ମଧ୍ୟ ଏହା କଥା କେହି କର୍ଣ୍ଣପାତ କରୁନାହାନ୍ତି ଭାଗ୍ୟ ଲୋକ
ତେବେ ତନ୍ମୟ ସେଇ ଯେଉଁ ଆପଣ ଯେଉଁ ସ୍ଥାନରେ ଅଛନ୍ତି ବର୍ତ୍ତମାନ ସେଠି ଯଦି ସେ ଗରିବ ଅଧିବାସୀ ଯଦି ଅଛନ୍ତି, କାରଣ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ବର୍ତ୍ତମାନ ଶୁଣୁଥିଲୁ କିଛି ସମୟ ଆଗରୁ, ସେମାନେ ଯାହା କହୁଥିଲେ ଯେ ସେମାନେ ପାଇଛନ୍ତି ଘର, କିନ୍ତୁ ସେ ଘର ମଧ୍ୟ ନ ପାଇବା ସଦୃଶ, କାରଣ ରହିବା ବାସୋପଯୋଗୀ ସେ ଘର ବର୍ତ୍ତମାନ ହୋଇନାହିଁ। ସେମାନଙ୍କର ଯାହା ଅଭିଯୋଗ ଆସୁଥିଲା ସେମାନେ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ଏ ଅଭିଯୋଗ କରୁଛନ୍ତି, ସେଠି ଅଭିଯୋଗ କରୁଛନ୍ତି, କିନ୍ତୁ କେହି ବି ସେମାନଙ୍କ କଥା ଶୁଣୁନାହାନ୍ତି। ଯଦି ସେମାନେ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି, ଆମେ ସେମାନଙ୍କ ମୁହଁରୁ ସିଧାସଳଖ ଭାବେ ଶୁଣିବାକୁ ଚାହିଁବୁ କେଉଁ କେଉଁ ସ୍ଥାନ ସେମାନେ ଅଭିଯୋଗ କରିସାରିଲେଣି, କିନ୍ତୁ କେଉଁ କେଉଁ ସ୍ଥାନରୁ ସେମାନଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ୁଛି, କାହିଁକି ସେମାନଙ୍କର ଅଭିଯୋଗ କେହି ଶୁଣୁନାହାନ୍ତି, କ'ଣ ବାସ୍ତବରେ ସେମାନଙ୍କର ଅଭିଯୋଗ ରହୁଛି, କେତେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, କ'ଣ ବାସ୍ତବରେ ସେମାନଙ୍କର ଅଭାବ ଅନଟନ ରହୁଛି, କାହିଁକି ସେମାନେ ସେ ଘରକୁ ପୂର୍ଣ୍ଣାଙ୍ଗ କରିପାରୁନାହାନ୍ତି, କେଉଁଠି ରହୁଛି ଅସୁବିଧା? ତନ୍ମୟ ଭାଗ୍ୟଲକ୍ଷ୍ମୀ, ତାଙ୍କ ପାଖରୁ ଆମେ ଯାଇଥିଲୁ ନ୍ୟୁଜ୍ କଭରେଜ୍ କରିବା ପାଇଁ ଏବଂ ନ୍ୟୁଜ୍ କଲୁ, କିନ୍ତୁ ଏବେ ସେମାନେ ଆମ ପାଖରେ ନାହାନ୍ତି। ଯାହା ଆମ ପାଖରେ ସୂଚନା ଅଛି, 2013 14 ଏବଂ 14-15 ଆସିଥିବା ଘରକୁ ସେମାନେ ଅଧା ପାନ୍ତରିଆ କରିଦେଇଛନ୍ତି। ସେତେବେଳେ ସେମାନେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନିହାତ ହେଲା ପରେ ଏବେ ମରଡ଼ାର ବିଧାୟକ ରାଜକିଶୋର ଦାସ ଜିଲ୍ଲାପାଳଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ ଏବଂ ଜିଲ୍ଲାପାଳ 2020 ଯେଉଁ ପିଢି ଡିଆର୍ଡିଏ ମୟୂରଭଞ୍ଜରେ ରହିଛନ୍ତି ତାଙ୍କୁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତଦନ୍ତ କରିଥିଲେ। ସେମାନେ ତଦନ୍ତ କରିସାରିଲା ପରେ ପତ୍ର ନମ୍ବର 80,220 ଅନୁଯାୟୀ ଏଡିସନାଲ ପିଡି ତାଙ୍କୁ ତଦନ୍ତ କଲେ ଏବଂ ତଦନ୍ତ ଅନୁସାରେ ତାଙ୍କର ଯେଉଁ ରିପୋର୍ଟ ହେଲା, ରିପୋର୍ଟରେ ସେଠି ଦୋଷୀ ସାବ୍ୟସ୍ତ ମଧ୍ୟ ହେଲେ, କିନ୍ତୁ 2020 ବିତି ଯାଇଥିଲେ ମଧ୍ୟ 2022-23 ବି ସରିବାକୁ ଯାଉଛି, କିନ୍ତୁ ସେ ଯେଉଁ ପତ୍ର ନମ୍ବର ଏବଂ କିଛି ତଦନ୍ତ ଯାହା ହେଇଥିଲା ତାହା ତ ବନ୍ଦ ହେଇପଡ଼ିଛି। ତେବେ ତନ୍ମୟ, ଜାଣିବାକୁ ଚାହିଁବୁ ସେ ଯେଉଁ ଅଛନ୍ତି ରସଗୋବିନ୍ଦ ବାଉଁଶତୋଫା ଗାଁର, ଏଇ ଯେଉଁ ଅଭିଯୋଗ ଆସିଛି, ପାଖାପାଖି କେତେ ପରିବାର ଅଛନ୍ତି ଯେଉଁମାନେ କି ଏଭଳି ହିତାଧିକାରୀ ହୋଇ ମଧ୍ୟ ଏଭଳି ଅସୁବିଧାରେ ଅଛନ୍ତି? ଆମ ପାଖକୁ ଯାହା ନଜର ଆସିଛି 9 ଅଛନ୍ତି। ନିହାତି ଭାବେ 9 ଆଜ୍ଞା ଆଜ୍ଞା ନିହାତି ଭାବେ ଦୟନୀୟ ଅବସ୍ଥାରେ ଅଛନ୍ତି। ଆଜ୍ଞା, ନିହାତି ଭାବରେ ଅସହାୟ ଅଛନ୍ତି, ଦୟନୀୟ ଅବସ୍ଥାରେ ଅଛନ୍ତି, କାରଣ ସେମାନଙ୍କ ପାଖରେ ଯୋଜନା ଅନ୍ତର୍ଭୁକ୍ତ ତ ହୋଇଛନ୍ତି, କିନ୍ତୁ ସେମାନେ ଯୋଜନାରେ ଥାଇ ମଧ୍ୟ ଘର ଖଣ୍ଡେ ପୂର୍ଣ୍ଣାଙ୍ଗ କରିପାରୁନାହାନ୍ତି, ଏ ଦ୍ୱାରା ସେ ଦ୍ୱାରା ହେଉଛନ୍ତି, କିନ୍ତୁ ସେମାନଙ୍କର ଅଭିଯୋଗ ଯାହା ରହିଛି ଯେ ସେମାନେ ଚାହୁଁଛନ୍ତି ତାଙ୍କ ଘର, ଯେହେତୁ ସେମାନେ ଅଭାବ ଅନଟନରେ ଅଛନ୍ତି, ସେମାନଙ୍କ ଘର କେହି ନିର୍ମାଣ କରିଦିଅନ୍ତୁ, ତାହା ମଧ୍ୟ କରିପାରୁନାହାନ୍ତି ସେମାନଙ୍କ ଦ୍ୱାରା, ସେମାନଙ୍କର ଅଭିଯୋଗ ମଧ୍ୟ କେହି ଶୁଣିନାହାନ୍ତି। ତେବେ ସ୍ଥାନୀୟ ବିଡ଼ିଓଙ୍କୁ ମଧ୍ୟ ଆପଣ ଯୋଗାଯୋଗ କରିଥିଲେ, ବିଡ଼ିଓ ମଧ୍ୟ ଯାହା ସୂଚନା ଦେଉଥିଲେ, ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଯିଏ ଦୋଷୀ ବାହାରିବ ତାଙ୍କ ଦ୍ୱାରା ନିହାତି ଭାବରେ ତଦନ୍ତ କରାଯିବ, ଦୋଷୀକୁ ମଧ୍ୟ ମାମଲା ରୁଜୁ କରାଯିବ, କିନ୍ତୁ ଏଇ ଯେଉଁ ବାଉଁଶତୋଫା ଗାଁର ଲୋକମାନେ ଅଛନ୍ତି ସେମାନେ କ'ଣ ପାଇବେ, ସେମାନେ କିଭଳି ଭାବରେ ନ୍ୟାୟ ପାଇବେ? ଦୋଷୀ ଯଦି ଦଣ୍ଡ ବି ପାଉଛନ୍ତି, ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହେଉଛି, କିନ୍ତୁ ବିଡ଼ିଓଙ୍କ ତରଫରୁ କିଛି ସୂଚନା କିଛି ପ୍ରତିକ୍ରିୟା ଆସିଛି କି ଏଇ ଯେଉଁ ବାଉଁଶତୋଫା ଗାଁର ଏଇ ଯେଉଁ ହିତାଧିକାରୀମାନେ ସାମ୍ନାକୁ ଆସିଛନ୍ତି, ଯେଉଁ ଅଭିଯୋଗ ଆସି ଆଣିଛନ୍ତି, ସେମାନେ କେମିତି ନ୍ୟାୟ ପାଇବେ, ସେମାନେ କିଭଳି ଭାବରେ ସୁଫଳ ପାଇବେ? ଆମର ପ୍ରତିକ୍ରିୟା ମୁଁ ବିଡ଼ିଓଙ୍କ ପାଖରୁ ଯେତେବେଳେ ନେଉଥିଲି, ବିଡ଼ିଓ ମହୋଦୟ କହିଲେ ଏବେ ନୂଆ ଆସୁଛନ୍ତି, ନୂଆ ଆସିଲା ପରେ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ନିଶ୍ଚିତ ଭାବରେ ଯେଉଁ ଗରିବ ଅସହାୟ ବିଧବା ଲୋକ ଅଛନ୍ତି ତାଙ୍କ ଉପରେ ନିଶ୍ଚିତ ତାଙ୍କ ପାଖରେ ପହଞ୍ଚି ତଦନ୍ତ କରିବେ ଏବଂ ତଦନ୍ତ ଅନୁସାରେ ତାଙ୍କ ଉପରେ କାର୍ଯ୍ୟ ଅନୁଷ୍ଠାନ ରଖିବେ। ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ଥାନୀୟ କଂଗ୍ରେସ ନେତା ପ୍ରଭାସ୍କର ମହାପାତ୍ର, ଆମେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁଛୁ, ତାଙ୍କ ମୁହଁରୁ ସିଧାସଳଖ ଭାବରେ ଶୁଣିବାକୁ ଚାହୁଁଛୁ। ସେ ମଧ୍ୟ କେଉଁ ନା କେଉଁଠି ସ୍ଥାନୀୟ ନେତା ଭାବରେ ପରିଗଣିତ ହେଉଛନ୍ତି, ଲୋକ ପ୍ରତିନିଧି ଭାବରେ ମଧ୍ୟ କେଉଁ ନା କେଉଁଠି ପରିଗଣିତ ହେଉଛନ୍ତି, କିଛିଟା ମଧ୍ୟ ସମାଜସେବା କରିବାକୁ ମଧ୍ୟ ସେ କେଉଁ ନା କେଉଁଠି ଚାହିଁଛନ୍ତି, ଯେହେତୁ କଂଗ୍ରେସ ନେତା ମଧ୍ୟ। ତେବେ ପ୍ରଭାସ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଯାହା ବର୍ତ୍ତମାନ ଏକ ଘଟଣା ଆସିଛି, ଗରିବ ଅସହାୟ ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ବାଉଁଶତୋଫା ଗ୍ରାମରୁ ଯେଉଁ 9 ପରିବାର ଏଭଳି ଅଭିଯୋଗ ଆଣିଛନ୍ତି ଯେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ତ ହୋଇଛନ୍ତି, ଘର ଖଣ୍ଡେ ପାଇଛନ୍ତି, କିନ୍ତୁ ସେ ଘରକୁ ପୂର୍ଣ୍ଣାଙ୍ଗ ରୂପ ଦିଆଯାଇ ନାହିଁ, ଯେଉଁଥିପାଇଁ ସେମାନେ ଆଜି ବି ସବୁ ଋତୁରେ ଝାଟି ମାଟି ଘର ଖଣ୍ଡ ତଳେ ରହୁଛନ୍ତି, ପାଣି ଗଳୁଛି ସେ ଘରେ, କିନ୍ତୁ ସୁବିଧା ସୁଯୋଗ ପାଇପାରୁନାହାନ୍ତି, ଏ ଦ୍ୱାରା ସେ ଦ୍ୱାରା ବୁଲୁଛନ୍ତି, ନିଜର ଅଭିଯୋଗ ଫର୍ଦ୍ଦ ମଧ୍ୟ ଦାଖଲ କରୁଛନ୍ତି, ଗୁହାରୀ ମଧ୍ୟ କରୁଛନ୍ତି, ସେମାନଙ୍କ ଘରକୁ କେହି ଟିକେ ପୂର୍ଣ୍ଣାଙ୍ଗ କରିଦିଅନ୍ତୁ, କିନ୍ତୁ ଘର ହୋଇପାରୁନାହିଁ କାହିଁକି? ଆଜ୍ଞା ଦେଖନ୍ତୁ, ଆପଣଙ୍କର ଏ ଅଭିଯୋଗ ଆଜିକା ନୁହେଁ, ଏ ହଉଛି 2020 ଅଭିଯୋଗ। ଆଜ୍ଞା, 2020 ଅଭିଯୋଗ କରିଥିଲେ ଖୋଦ ନିଜେ ବିଧାୟକ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଦେଇଥିଲେ ଯେ ଏଠି ଘର ଦୁର୍ନୀତି ହେଇଛି ବୋଲି। ଆଜ୍ଞା,
କିନ୍ତୁ ବିଡ଼ିଓ ତା ପରେ ଜିଲ୍ଲାପାଳ ମହୋଦୟ ତାକୁ ପିଡିଡିଆରଡିଏକୁ ଚିଠି କରିଥିଲେ। ଆଜ୍ଞା। ପିଡିଡିଆରଡିଏ ଅନୁରୂପ ଭାବରେ ତାଙ୍କ ଲେଟର ନମ୍ବର 82/27/2020 ଚିଠି କଲେ ବିଡ଼ିଓ ମହୋଦୟକୁ। ଆଜ୍ଞା। ଏବଂ ସେ ଚିଠି ଆଜ୍ଞା ସେମିତି ଫାଇଲ ତଳେ ରହିଗଲା ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ସେଥିରେ ଆଉ ଦ୍ୱିତୀୟ ଥର ସ୍ୱର ଉତ୍ତୋଳନ କଲେନି। ଏଥିପାଇଁ ଯେ ଦୁର୍ନୀତିରେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି ସେମାନେ ବିଜୁ ଜନତା ଦଳ ନେତା ଆଉ କର୍ମୀ। ଆଚ୍ଛା। ଆଜ୍ଞା। ଯାହା ସାମ୍ନାକୁ ମଧ୍ୟ ଆସୁଛି ସାର୍, ଯେ ସରକାରୀ ଅଧିକାରୀ ଓ ରାଜନେତାଙ୍କ ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି ସେଥିପାଇଁ ବଳି ପଡ଼ିଯାଉଛନ୍ତି ନିରୀହ ପ୍ରକୃତ ହିତାଧିକାରୀ। ତେବେ କେଉଁ ରେଟ୍ରେ କେଉଁ ଭାବରେ ମଧୁଚନ୍ଦ୍ରିକା ଚାଲିଛି ଯେଉଁଥିପାଇଁ ଏହି ଗରିବ ନିଃସହାୟ ଲୋକମାନଙ୍କ ପାଇଁ ଯେଉଁ ଯୋଜନା ତ କରାଯାଉଛି କିନ୍ତୁ ସେ ଯୋଜନାକୁ ଯେତେବେଳେ ବାସ୍ତବ ରୂପ ଦିଆଯାଉଛି ସେତେବେଳେ ସବୁକିଛି ଫେଲ୍ ମାରିଯାଉଛି। ଆଜ୍ଞା, ଯୋଜନା ଯାହା ସରକାର କରୁଛନ୍ତି ସେ ସ୍ୱାଗତ ଯୋଗ୍ୟ, କିନ୍ତୁ ଯୋଜନାକୁ ଇମ୍ପ୍ଲିମେଣ୍ଟ ଯେମାନେ କରିବା କଥା ସେମାନେ ସରକାରୀ ଦଳ ନେତା ସାଙ୍ଗରେ ମିଶି ଇମ୍ପ୍ଲିମେଣ୍ଟେସନରେ ଭୁଲ କରୁଛନ୍ତି ଏବଂ କିଛି ଜାଗାରେ ଏଭଳି କାର୍ଯ୍ୟକ୍ରମ ହଉଛି ଯେ ତାର ପ୍ରକୃତ ନମୁନା ଆପଣ ପାଇଲେ। ଆଜ୍ଞା। ତେବେ ଆପଣ ମଧ୍ୟ ସ୍ଥାନୀୟ ଅଞ୍ଚଳର ଜଣେ ନାମୀ ଦାମୀ ଜଣେ ନେତା ମଧ୍ୟ ଗଣିଗଣିତ ହେଉଛନ୍ତି, ତେବେ ଆପଣ କେବେ ସ୍ୱର ଉତ୍ତୋଳନ କରିଛନ୍ତି ଏଇ ଯୋଉ ନିଃସହାୟ ଲୋକମାନେ ଯୋଉ ଏଠି? ଯେତେବେଳେ ବି ଆପଣ ଯାହା ସ୍ୱର ଉତ୍ତୋଳନ କରିଦେବେ, ଜିଲ୍ଲା ପ୍ରଶାସନକୁ ଯାହା ଲିଖିକି ଲିଖିତ ଭାବରେ ଆମେ ଅଭିଯୋଗ ଦଉଛେ, ଜିଲ୍ଲା ପ୍ରଶାସନ ଆମ ଅଭିଯୋଗଟାକୁ ବ୍ଲକ ବିରୁଦ୍ଧରେ ଆମେ ଅଭିଯୋଗ ଦେଲେ ବିଡ଼ିଓକୁ ତଦନ୍ତ ପାଇଁ ଦିଅନ୍ତି ଏବଂ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯିଏ ଅଛନ୍ତି ଏ ଜିଲ୍ଲାରେ ଯୋଉମାନେ ଅଛନ୍ତି ସେମାନେ ସିଧା ସଳଖ ବିଜୁ ଜନତା ଦଳ ସଭାପତି ହିସାବରେ ବ୍ଲକର କାମ କରୁଛନ୍ତି। ଅଭିଯୋଗରେ ହିଁ ରହିଯାଏ ନିହାତି। ତେବେ ଆପଣ ପର୍ସନାଲି କୌଣସି ପ୍ରକାର ଷ୍ଟେପ୍ ନେଇଛନ୍ତି କି? ଯଦି ପଛରେ ଫେଲୁଅର୍ ହୋଇଛନ୍ତି ଅଲଗା କଥା, କିନ୍ତୁ ଆପଣ କେବେ ଷ୍ଟେପ୍ ନେବାକୁ ଭାବିଛନ୍ତି ସେମାନଙ୍କ ପାଇଁ କିଛି ସ୍ୱର ଉତ୍ତୋଳନ କରିବାକୁ ବାହାରିଛନ୍ତି କି? କିଛି ଲୋକମାନଙ୍କୁ ମଧ୍ୟ ଆପଣଙ୍କ ତରଫରୁ ସେମାନଙ୍କ ଅଭିଯୋଗ ଶୁଣିଛନ୍ତି କି? ଯେତେବେଳେ ଅନ୍ୟାୟ ହେଇଛି ଆଜ୍ଞା, ସେତେବେଳେ ମୁଁ ସ୍ୱର ଉତ୍ତୋଳନ କରିଛି। ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦଉଛି। ଆଜ୍ଞା। ଆପଣଙ୍କର ଏଇ ମୁରୁଡ଼ା ବ୍ଲକରେ, ମୁରୁଡ଼ା ନିର୍ବାଚନ ମଣ୍ଡଳୀରେ, ମୁରୁଡ଼ା ବ୍ଲକରେ ଲଢା ଉନ୍ନୟନ ଗୋଟେ LLDA ଅଛି, ଲଢା ଡେଭଲପମେଣ୍ଟ ଏଜେନ୍ସି। ଏ ଏଜେନ୍ସିରେ ଆଜ୍ଞା ଗରିବ ଲୋକଙ୍କୁ, ଲଢା ସମ୍ପ୍ରଦାୟ ଲୋକଙ୍କର ଚାଷ ବାସ କରି ଆର୍ଥିକ ମାନଦଣ୍ଡ ସୁଦୃଢ଼ କରାଯାଏ। ସେଥିରେ ଆଜ୍ଞା ଗୋଟେ ସ୍କୁଟର ମୋଟରସାଇକେଲରେ ହଳ ହେଇଛି ବୋଲି ଦେଖାଯାଇ ଚାଷ ହେଇଛି ଦେଖାଯାଇଥିଲା। ସମସ୍ତ ଦସ୍ତାବିଜ ସହ ଆମେ ଜିଲ୍ଲାପାଳ ଅଫିସ ଆଗରେ ଧାରଣାରେ ବସିଲୁ। ଜିଲ୍ଲାପାଳ ଜଣେଇଲେ ତଦନ୍ତ ହବ, କିନ୍ତୁ ରେଜଲ୍ଟ ଜିରୋ। ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଭାସ ବାବୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଇଏ ଥିଲେ ପ୍ରଭାସଙ୍କର ମହାପାତ୍ର, କଂଗ୍ରେସ ନେତା, ଯିଏ ମଧ୍ୟ କହୁଥିଲେ ଯେ ସେ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି ଯେହେତୁ ମଧୁଚନ୍ଦ୍ରିକା ଚାଲିଛି ସରକାରୀ ଅଧିକାରୀ ଓ ରାଜନେତାଙ୍କ ମଧ୍ୟରେ, ଯାହାର ସିଧାସଳଖ ପ୍ରଭାବ ପଡ଼ୁଛି ଏହି ଗରିବ ଅସହାୟ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ପ୍ରକୃତ ହିତାଧିକାରୀଙ୍କୁ ଭୋଗିବାକୁ ପଡ଼ୁଛି। ତେବେ ଯୋଡ଼ି ହୋଇ ରହିଛନ୍ତି ଆମ ସହିତ ତନ୍ମୟ ମହାନ୍ତି। ତନ୍ମୟ, ଆମେ କଥା ହେଉଥିଲୁ କଂଗ୍ରେସ ନେତା ପ୍ରଭାସଙ୍କର ମହାପାତ୍ରଙ୍କ ସହ, ସେ ମଧ୍ୟ ଯାହା କହୁଥିଲେ ଯେ ପୂର୍ବରୁ ମଧ୍ୟ ଲିଖିତ ଅଭିଯୋଗ ଆସିଛି 2020 ଏ ଘଟଣା ଘଟିବାରେ ଲାଗିଛି, ଅଭିଯୋଗ ପରେ ଅଭିଯୋଗ ତ ଦିଆଯାଉଛି, ଲିଖିତ ଆକାରରେ ମଧ୍ୟ ଅଭିଯୋଗ ଦିଆଯାଇଛି, ଖୋଦ ଜିଲ୍ଲାପାଳଙ୍କୁ ମଧ୍ୟ ଏ ନେଇ ଅବଗତ କରାଯାଇଛି, କିନ୍ତୁ ତଦନ୍ତ ଶୂନ ରହିଛି ଆଉ ଯେଉଁ ପରିମାଣ ଏବେ ବି ନିଃସହାୟ ଅବସ୍ଥାରେ ଅଛନ୍ତି ସେମାନଙ୍କ ଅବସ୍ଥା ଏବେ ବି ଯଥା ପୂର୍ବମ୍ ତଥା ପରମ ରହିଛି, କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ। ତନ୍ମୟ, ଦେଖନ୍ତୁ ଇଏ ରହୁଛି ଶାସକ ଏବଂ ପ୍ରଶାସକଙ୍କ ଗୋଟେ ମିଲି ଭବତରେ ଚାଲିଛି କାଶନପୁର ବ୍ଲକ, ଯେଉଁଠିକି ପ୍ରାୟ ଗରିବ ଲୋକମାନେ ହଇରାଣ ଏବଂ ହର୍କ ଦେଉଛନ୍ତି ଏବଂ ଏଇ ଯେଉଁ ଯିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯିଏ ଘୋଟାଲାରେ ସମ୍ପୃକ୍ତ ମାଷ୍ଟର ମାଇଣ୍ଡ ଯାହାର, ସେ ଏବେ ବିଜୁ ଜନତା ଦଳର ବ୍ଲକ ସଭାପତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଯେତେବେଳେ ଏହି ପ୍ରସଙ୍ଗକୁ ନେଇ ମରୋଡ଼ାର ବିଧାୟକ ରାଜକିଶୋର ଦାସ ଲୋକେ ଅବଗତ କରିଥିଲେ ଏବଂ ରାଜକିଶୋର ଦାସ ଜିଲ୍ଲାପାଳ ମହୋଦୟଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ତାହା ଏବେ ଫଳଶୂନ୍ୟ ହୋଇଯାଇଛି।
ଲୋକଙ୍କ ପାଖରେ ସରକାରଙ୍କ ବିକାଶ ପହଞ୍ଚୁଛି, କିନ୍ତୁ କିଛି ରାଜନେତାଙ୍କ ପାଇଁ ତାଙ୍କ ପାଇଁ ସାତ ସପନ ପାଲଟି ଯାଉଛି ଭାଗ୍ୟଲକ୍ଷ୍ମୀ। ନିହାତି ଭାବରେ ଯେବେ ଆହୁରି ଅଧିକ ଖବର ମଧ୍ୟ ଯାହା ରହିଛି, ଯେତେବେଳେ ସେମାନେ ଅଭିଯୋଗ ପାଇଁ ଯାଉଛନ୍ତି, ଗୋଟେପଟେ ସରକାରୀ ଅଧିକାରୀମାନଙ୍କ କଥା କହିବା, ନେତା ମନ୍ତ୍ରୀଙ୍କ ମଧୁଚନ୍ଦ୍ରିଆ କଥା ଯେତେବେଳେ ସାମ୍ନାକୁ ଆସୁଛି, ଅନ୍ୟପଟେ ଯେତେବେଳେ ସେ ଗରିବ ଅସହାୟ ବାସିନ୍ଦା ଯେଉଁ ଅଛନ୍ତି ସେମାନେ ଯେତେବେଳେ ଆସୁଛନ୍ତି ଅଭିଯୋଗ କରିବା ପାଇଁ, ସେମାନଙ୍କୁ କୁଆଡ଼େ ଓଲଟା ଧମକ ଶୁଣିବାକୁ ମିଳୁଛି, ଧମକ ଦେଉଥିବା ମଧ୍ୟ ଘଟଣା, ଏଭଳି କିଛି ଆଲୋଚନା ମଧ୍ୟ ହୋଇଛି, ଏଭଳି କିଛିଟା ମଧ୍ୟ ଆମ ପାଖରେ ସୂଚନା ରହୁଛି। ଏକ୍ଜାକ୍ଟଲି କ'ଣ ସବୁ ଧମକ ମିଳୁଛି ସେ ଲୋକମାନଙ୍କୁ ଯେଉଁଥିପାଇଁ ସେମାନେ ଅଭିଯୋଗରେ ମଧ୍ୟ ତାକୁ ଲିଖିତ ଜଣାଇଛନ୍ତି? ଯେତେବେଳେ ସେମାନେ ଯାଇ ରାଜନେତାଙ୍କ ପାଖରେ ପହଞ୍ଚିଲେ ଏବଂ ରାଜନେତାଙ୍କୁ ଯେଉଁ କହିଲେ, ଯେଉଁ ଆମର ଯେଉଁ ଘର ଅଧା ପାନ୍ତରିଆ କରି ତୁମେ ଛାଡ଼ିଦେଲ, ସେ ଘରଟିକୁ ଆମକୁ କରିଦିଅ, ସେତେବେଳେ ରାଜନେତା ତାଙ୍କୁ ଧମକ ଦେଉଛନ୍ତି, ଆପଣମାନଙ୍କୁ ଚାଉଳ ପାଣି ଭତ୍ତାରୁ ବଞ୍ଚିତ କରାଯିବ। ଏବଂ ଗତକାଲି ଏମ୍ବିସି ଟିଭିରେ ଯେତେବେଳେ ପ୍ରସାରଣ ହେଲା ଆମର ଷ୍ଟୋରି, ସେତେବେଳେ ସେ ରାଜନେତା ମଧ୍ୟ ସେ ଗାଁକୁ ଯାଇ ଲୋକଙ୍କୁ ଧମକ ଦେବାର ଅଭିଯୋଗ ମଧ୍ୟ ଆମ ପାଖରେ ଅଛି ଭାଗ୍ୟଲକ୍ଷ୍ମୀ। ନିହାତି ଭାବରେ, ତେବେ ସାତ ଆଠ ବର୍ଷ ଏକ କମ୍ ବର୍ଷ ନୁହେଁ ଯାହା ଆମ ପାଖରେ ଯାହା ସୂଚନା ରହୁଛି, ଯାହା ପ୍ରଭାସ୍କର ମହାପାତ୍ର ମଧ୍ୟ କହୁଥିଲେ ଯେ 2020 ଘଟଣା ଘଟି ଚାଲିଛି, ଆମ ପାଖରେ ଯାହା ସୂଚନା ରହିଛି ସାତ ଆଠ ବର୍ଷ ହେଲାଣି ଏଇଭଳି ଭାବରେ ଅସୁବିଧା ଦୁରାବସ୍ଥା ମଧ୍ୟରେ ସେଇ ବାଉଁଶ ତୋଫା ଗ୍ରାମର ଅଧିବାସୀମାନେ କାଳାତିପାତ କରୁଛନ୍ତି, ସ୍ଥାନୀୟ ନେତା ମନ୍ତ୍ରୀ ବିଡ଼ିଓ ଯିଏ ବି ହୁଅନ୍ତୁ, ଜିଲ୍ଲା ପ୍ରଶାସନର କୌଣସି ପ୍ରକାର ଦୃଷ୍ଟି ପଡ଼ୁନାହିଁ ସେମାନଙ୍କ ଉପରେ। ଆମେ ମଧ୍ୟ ଆଶା ରଖିବୁ, ନିବେଦନ କରିବୁ ଯେ ଯଥାଶୀଘ୍ର ସେମାନଙ୍କ ଉପରେ ଦୃଷ୍ଟି ପଡ଼ୁ, ସେମାନଙ୍କର ଯେଉଁ ଘର ପୂର୍ଣ୍ଣାଙ୍ଗ ହୋଇପାରୁନାହିଁ ସେମାନଙ୍କର ପୂର୍ଣ୍ଣାଙ୍ଗ ଘର କରିବାରେ, ସେମାନଙ୍କୁ ମଧ୍ୟ ଗରିବ ଯେହେତୁ ଅଛନ୍ତି, ନିଃସହାୟ ଅଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ଯଥାଶୀଘ୍ର କିଛି ସାହାଯ୍ୟ ସୁବିଧା ମଧ୍ୟ ଯୋଗାଇ ଦେଇପାରିଲେ ନିହାତି ଭାବରେ ସେମାନେ ମଧ୍ୟ ଉପକୃତ ହେବେ। ତେବେ ତନ୍ମୟ, ଆପଣ ସେ ସ୍ଥାନୀୟ ଲୋକମାନଙ୍କ ପାଖରେ ଅଛନ୍ତି, ସ୍ଥାନୀୟ ବା ଅଞ୍ଚଳରେ ମଧ୍ୟ ଅଛନ୍ତି, ଯେଉଁ ସବୁ ଲୋକମାନେ ସବୁ ଅଭିଯୋଗ ଆଣିଛନ୍ତି, ସେଇ ସବୁ ପରିବାର ଲୋକମାନଙ୍କ ସହିତ ଆପଣ ଯେଉଁଭଳି ଭାବରେ ବିଶେଷ ଭାବରେ ମଧ୍ୟ ଆଲୋଚନା କରିଛନ୍ତି, କ'ଣ ସବୁ ଆଉ ସବୁ କ'ଣ ସବୁ ପ୍ରତିକ୍ରିୟା ସେମାନେ ରଖୁଛନ୍ତି, ଯେତେବେଳେ ସେମାନେ ଘର ପୂର୍ଣ୍ଣାଙ୍ଗ ପାଇଁ ଦାବି ଉଠାଉଛନ୍ତି, ସେତେବେଳେ କ'ଣ ସବୁ ସେମାନେ ସାମ୍ନା କରିବାକୁ ପଡୁଛି? ସେମାନେ ହେଉଛନ୍ତି ଆଦିବାସୀ ଲୋକ, ପ୍ରାୟ ସେମାନେ ଅଶିକ୍ଷିତ ମଧ୍ୟ, ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ବାଉଁଶ ତୋଫା ଗ୍ରାମରେ କିଛି ହିତାଧିକାରୀ ଅଛନ୍ତି, ଯେଉଁମାନେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ତ ପାଇଛନ୍ତି, କିନ୍ତୁ ଦାରିଦ୍ର୍ୟ ଅସହାୟ ହେତୁ, ଅଭାବ ଅନଟନ ହେତୁ ସେମାନେ ନିଜ ଘରକୁ ପୂର୍ଣ୍ଣାଙ୍ଗ କରିପାରି ନାହାନ୍ତି, ସାତ ଆଠ ବର୍ଷ ହେବ ସେମାନେ ଏ ଦ୍ୱାର ସେ ଦ୍ୱାର ବୋଲି ନିଜର ଅଭିଯୋଗ ତ ଦାଖଲ କରୁଛନ୍ତି, କିନ୍ତୁ ସେମାନଙ୍କର ଅଭିଯୋଗକୁ କେହି କର୍ଣ୍ଣପାତ କରୁନାହାନ୍ତି, କାହିଁକି ଏ ଘଟଣା ଘଟୁଛି, କାହିଁକି ସେମାନେ ଯେଉଁ ଅଛନ୍ତି ପ୍ରକୃତ ହିତାଧିକାରୀ ସୁଫଳ ପାଇପାରୁନାହାନ୍ତି? ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ ଏ ପ୍ରକାର ଘଟଣା ମୋର ନଲେଜରେ ତ ନାହିଁ। ମୋ ନଲେଜରେ ଯେତେ ଥର ଘଟଣା, କୌଣସି ଘଟଣା ବି ଆସିଛି ଯୋଉଟା ସରକାର ଦଉଛନ୍ତି ଲୋକଙ୍କୁ ଯୋଉ ପାଉନାହାନ୍ତି, ସମସ୍ତ ହିତାଧିକାରୀଙ୍କ ଲୋକଙ୍କୁ ତାଙ୍କର ଏଇଟା ଡବଲ ଡବଲ କଣ ହଉଛି ହେଲା କି? ହ୍ୟାଲୋ, ଆଜ୍ଞା, ମୋ କଥା ଶୁଣିପାରୁଛନ୍ତି? ଆମେ ଶୁଣିପାରୁଛୁ ସାର୍, ଆପଣଙ୍କ ଉତ୍ତର ରଖନ୍ତୁ। ତାହେଲେ ଶୁଣନ୍ତୁ, ମୋ ପାଖରେ ଏ ପ୍ରକାର ଘଟଣାର କୌଣସି ଖବର ନାହିଁ। ମୋ ପାଖକୁ ଯଦି ଖବର ଏମିତି ଖବର ଆସିବ, ତାହେଲେ ମୁଁ ତୁରନ୍ତ ଖବର ପଦକ୍ଷେପ ନେବି, ବିଡ଼ିଓ ତହସିଲଦାର ଅନ୍ୟାନ୍ୟ ମାନଙ୍କୁ ସମସ୍ତେ କହିବି କାର୍ଯ୍ୟକୁ ତୁରନ୍ତ ସମାଧାନ କରିବା ପାଇଁ। ମୁଁ ମଧ୍ୟ ନିଜେ ସେ ଅଞ୍ଚଳକୁ ଯାଇଥାନ୍ତି, ମୁଁ କାରଣ ସବୁବେଳେ ବୁଲୁଛି ଅରିଆ ଭିତରେ, କିନ୍ତୁ କୋଉ ପ୍ରକାର ଯୋଉ କଥା କହୁଛନ୍ତି ଯେ ଘର ମିଳିଛି କିନ୍ତୁ ଘର ସେମାନେ କରିପାରୁନାହାନ୍ତି, ସରକାର ନିଷ୍ପତ୍ତି ନେଲେ, ସରକାରଙ୍କ ନିୟମଟା ଶୁଣନ୍ତୁ, ଆଗରୁ ଆଗରୁ ପଇସା ଯାଉଥିଲା ଲୋକମାନେ ଘର ନିଜେ କରିନଥିଲେ, ଅନ୍ୟମାନଙ୍କୁ ଲୋକ ଘର କରିବା ପାଇଁ ଦଉଥିଲେ, ଠିକାଦାର କଣ୍ଟ୍ରାକ୍ଟର ମାନେ ଘର କରୁଥିଲେ। ଏବେ ସିଧାସଳଖ ହିତାଧିକାରୀ ମାନଙ୍କ ନାଁରେ ଏକାଉଣ୍ଟ କୁ ପଇସା ଯାଉଛି, ତେଣୁ ଘର ସେମାନେ ଯଦି କରିପାରୁନାହାନ୍ତି, ଅସହାୟ ବୋଲି ଭାବୁଛନ୍ତି, ଏଟା ଦୁଃଖର କଥା ନିଶ୍ଚିତ ଭାବେ। ମୋର ନଲେଜ କୁ ସେମାନେ ଆଣନ୍ତୁ, ମୁଁ ତାର ନିଶ୍ଚୟ ସମାଧାନ କରିବି।
ନିହାତି ଭାବରେ। ତେବେ ସାର୍ ଆମେ ଆପଣଙ୍କ ଅବଗତ ପାଇଁ ଜଣାଇ ଦେଉଛୁ ଯେ ଏଇ ଯେଉଁ ଘଟଣା ଆମେ ବର୍ତ୍ତମାନ କଭର କରିଛୁ, ବର୍ତ୍ତମାନ ମଧ୍ୟ ଟେଲିଭିଜନ ଟେଲିକାଷ୍ଟ ହେଉଛି, ମଧ୍ୟ ଆପଣ ମଧ୍ୟ ଜାଣିପାରୁଥିବେ ଯେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ଘର ତ ଦିଆଯାଇଥିଲା, କିନ୍ତୁ ଅସମର୍ଥ ଥିବାରୁ ସେମାନେ ନିଜ ଘରକୁ ପୂର୍ଣ୍ଣାଙ୍ଗ କରିପାରିନଥିଲେ। ନେତା ଗରିବ ଲୋକଙ୍କ ଦୁଃଖ ବୁଝିବା ତ ଦୂରର କଥା, ନିଜ ସ୍ୱାର୍ଥ ସାଧନ ପାଇଁ କୁଆଡ଼େ ଅଧପନ୍ତରେ ଭାବେ ଘର କରି ଦୁଇଟି କିସ୍ତିର ଅର୍ଥ ଉଠାଇ ନେଇ ପଳାଇଛନ୍ତି, ଯାହାକି ଅଭିଯୋଗ ଆସିଛି। ଆଉ ଏହି ଅଭିଯୋଗ ଉପରେ ସ୍ଥାନୀୟ ବିଡିଓ ଯିଏ ଅଛନ୍ତି ଲଲାଟେନ୍ଦୁ ସିଂ, ସେ ମଧ୍ୟ କହିଛନ୍ତି ଯେ ଦୋଷୀ ବିରୋଧରେ ଆଇନଗତ ମାମଲା ରୁଜୁ କରାଯିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯଦି ଏହି ଘଟଣାର ସତ୍ୟତା ରହୁଛି, ଏ ଘଟଣା ଆମେ ମଧ୍ୟ କଭର କରିଛୁ, ଆପଣଙ୍କ ସାମ୍ନାରେ ରହିଛି, ତେବେ ଆପଣ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହିଁବେ, ଯେ ଦୋଷୀ ତାଙ୍କ ବିରୁଦ୍ଧରେ କ'ଣ ନେବାକୁ ଚାହିଁବେ? ଆଉ ଏଇ ଯେଉଁ ଲୋକମାନେ ଅଛନ୍ତି, ହିତାଧିକାରୀ ଅଛନ୍ତି, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ପାଇପାରିନାହାନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କରିବାକୁ ଚାହିଁବେ? ଦେଖନ୍ତୁ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ, ଏବଂ ମୁଁ ନିଶ୍ଚିତ ଭାବେ ଏଥିପାଇଁ ବିଭାଗୀୟ ଅଥରିଟିକୁ, କଲେକ୍ଟରଙ୍କୁ ଏବଂ ତା ଉପରେ ଅଫିସରକୁ କହିବି, ନିଶ୍ଚିତ ଭାବେ ଯୋଉମାନେ ପରିସ୍ଥିତି ନେଇଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ କରାଯିବ। ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରାଜକିଶୋର ବାବୁ, ଆମେ ମଧ୍ୟ ଆଶା କରିବୁ। ଘର ସେମାନେ କରିପାରିନାହାନ୍ତି, ମୁଁ ଜାଣିଛି ଏମିତି କେସ୍ ଗୋଟେ ଅଧେ ମୋର ପାଖକୁ ଆସିଥିଲା, ମୁଁ ସେତେବେଳେ ଦି ଦିନ ପିଢ଼ିଙ୍କୁ କଲେକ୍ଟରଙ୍କୁ ନଲେଜ ଦେଲା ପରେ ସେମାନେ ମତେ ଏକ୍ସପିରିଏନ୍ସ ଦେଇଥିଲେ ଯେ ତାଙ୍କ ଘରଟାକୁ କମ୍ପ୍ଲିଟ କରିବେ ବୋଲିକିରି। ଆଜ୍ଞା, ତାପରେ ସେମାନଙ୍କର ବଦଳି ହେଇଯାଇଛି, ଯୋଉଥିପାଇଁ ଉନ୍ନତ ମାନଟା ହେଇପାରିଛି। ଏବେ ସେମାନେ ଯଦି ମୋ ପାଖକୁ ମୋ ନଲେଜ କୁ ଆଣିବେ, ତାହେଲେ ମୁଁ ନିଶ୍ଚିତ ଭାବେ ତାର ଆକ୍ସନ ନେବି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ବାବୁ, ଆପଣ ଅବଗତ ପାଇଁ ମଧ୍ୟ ଆପଣ ନିହାତି ଭାବରେ, ଆମେ ମଧ୍ୟ ଆଶା ରଖିବୁ ଯେ ଆପଣ ଆପଣଙ୍କ ପ୍ରତିଶ୍ରୁତି ନିହାତି ଭାବରେ ଖୁବ୍ ସୁନ୍ଦର ଭାବରେ ନିକଟ ଭବିଷ୍ୟତରେ ପାଳନ କରିବେ, ଆମ ସହିତ ଏଥିପାଇଁ ଆଲୋଚନା ମଧ୍ୟ କଲେ, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ମୋରଡ଼ା ବିଧାୟକ ରାଜକିଶୋର ଦାସ, ଯିଏକି ଏହି ଘଟଣା ଜାଣିବା ପରେ ପୂର୍ବରୁ ଯାହା କହୁଥିଲେ ଯେ ତାଙ୍କ ପାଖରେ ଖବର ଉପରେ କିଛି ବି ଅବଗତ ସେ ନଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଖବର ତାଙ୍କୁ ଦିଆଯିବା ପରେ, ଖବର ଜାଣିବା ପରେ ସେ ମଧ୍ୟ କୋଟି ନା କୋଟି ପ୍ରତିଶ୍ରୁତି ଦେଇଛନ୍ତି ଯେ କଲେକ୍ଟରଙ୍କୁ ନିହାତି ଭାବରେ କହିବେ, ଯାହା ଘଟଣା ରହିଛି, ଯାହା ଦୋଷୀ ଯିଏ ଘଟଣାରେ ଆସିବେ ତାଙ୍କ ବିପକ୍ଷରେ ଯେତେବେଳେ କୌଣସି ତଦନ୍ତ କରାଯିବ, ଆଇନଗତ ମାମଲା ମଧ୍ୟ ରୁଜୁ କରାଯିବା ସହିତ ଯେଉଁ ହିତାଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ନିହାତି ଭାବରେ ସୁଫଳ ପାଇବେ। ତେବେ ଯୋଡ଼ି ହୋଇ ରହିଛନ୍ତି ତନ୍ମୟ ମହାନ୍ତି ଆମ ସହିତ। ତେବେ ପୁରା ଘଟଣା ଆପଣଙ୍କ ସାମ୍ନାରେ ରହିଲା, ଆପଣ ଦେଖିପାରୁଥିଲେ କିଭଳି ଭାବରେ ପ୍ରକୃତ ହିତାଧିକାରୀମାନେ ବଞ୍ଚିତ ହୋଇ ରହିଛନ୍ତି, କାରଣ ସେମାନଙ୍କ ଦୁଃଖ ବୁଝିବା ତ ଦୂରର କଥା, ଘର ଅଧପନ୍ତରିଆ କରିବା ପରେ ସେମାନଙ୍କ ଦୁଇଟି ଅର୍ଥର କିସ୍ତିର ଅର୍ଥ ମଧ୍ୟ ଉଠାଇ ନେଇଥିବା ଅଭିଯୋଗ ଆସିଛି, ଯେଉଁଥିପାଇଁ ସେହି ଦରିଦ୍ର, ସେହି ଅସହାୟ, ସେହି ଦାରିଦ୍ର୍ୟ ସୀମାରେଖା ତଳେ ରହିଯାଇଥିବା ଲୋକ ଆଜି ବି ସେହିଭଳି ଦୁର୍ଦିନରେ ଦିନ କାଟୁଛନ୍ତି। ଏଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥିଲେ ପ୍ରଭାସ୍କର ମହାପାତ୍ର, କଂଗ୍ରେସ ନେତା, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ମୋରଡ଼ା ବିଧାୟକ ଯୋଡ଼ି ହୋଇ ରହିଥିଲେ ଆମ ସହିତ ରାଜକିଶୋର ଦାସ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ତା ସହିତ ତାଙ୍କର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଯାହା ବାସ୍ତବ ଚିତ୍ର ତାହା ମଧ୍ୟ ସାମ୍ନାକୁ ଆଣିବେ। ଏଥିପାଇଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ରିପୋର୍ଟର ତନ୍ମୟ ମହାନ୍ତିଙ୍କୁ, ସେ ମଧ୍ୟ ଦୀର୍ଘ ସମୟ ଧରି ଆମ ସହିତ ଆଲୋଚନାରେ ସାମିଲ ରହିଥିଲେ।